ଦେଶରୁ ଦୂର ହେବ ଅକ୍ସିଜେନ୍ ସଙ୍କଟ। ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ସରକାରୀ ହସ୍ପିଟାଲରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଦେଶରେ 551ଟି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କେନ୍ଦ୍ରର ମଞ୍ଜୁରୀ। ପିଏମ୍ କେୟାର ଫଣ୍ଡରେ ପ୍ରତିଷ୍ଠା ହେବ ଅକ୍ସିଜେନ୍ ପ୍ଲାଣ୍ଟ। କରୋନା ଭାଇରସର ଦ୍ୱିତୀୟ ଲହରରେ ଦେଶ ଅକ୍ସିଜେନ୍ର ଅଭାବ ସହ ଲଢୁଛି, କିନ୍ତୁ ଏବେ ଅକ୍ସିଜେନ୍ ଅଭାବରୁ କାହାରି ଜୀବନ ଯିବନି। ଦେଶରୁ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପିଏମ୍ କେୟାର ଫଣ୍ଡରୁ ଦେଶର ସରକାରୀ ହସ୍ପିଟାଲଗୁଡ଼ିକରେ 551ଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ପିଏମ୍ ମୋଦି ଦେଶରେ ପିଏମ୍ କେୟାର ଫଣ୍ଡରୁ 551 ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏହି ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟଗୁଡ଼ିକୁ ଶୀଘ୍ର ଆରମ୍ଭ କରାଯିବ। ପିଏମ୍ କେୟାର ଫଣ୍ଡରୁ ସ୍ଥାପନ ହେବାକୁ ଯାଉଥିବା ଏହି ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ଶାସିତ ପ୍ରଦେଶର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଚିହ୍ନିତ ସରକାରୀ ହସ୍ପିଟାଲରେ ସ୍ଥାପନ କରାଯିବ। ଜିଲ୍ଲା ମୁଖ୍ୟାଳୟର ସରକାରୀ ହସ୍ପିଟାଲରେ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ ସ୍ଥାପନ କରିବା ପଛର ମୂଳ ଉଦ୍ଦେଶ୍ୟ ସାର୍ବଜନୀନ ସ୍ୱାସ୍ଥ୍ୟ ପ୍ରଣାଳୀକୁ ଅଧିକ ମଜବୁତ କରିବା। କରୋନାର ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ର ଅଭାବ ଦେଖାଦେଇଛି। ଅକ୍ସିଜେନ୍ର ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ଲାଣ୍ଟଗୁଡ଼ିକରୁ ଆକାଶମାର୍ଗରେ ଅକ୍ସିଜେନ୍ ଟ୍ୟାଙ୍କରଗୁଡ଼ିକୁ ରାଜ୍ୟଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି। ଏହାସହ ଅକ୍ସିଜେନ୍ ଟ୍ୟାଙ୍କ ସ୍ଥାନାନ୍ତର କରିବା ପାଇଁ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଲାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।